ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ମୁଇଁ ମାର୍କେଟ୍ ଯାଇଥିଲି ଆଉ ଚିଙ୍ଗଡ଼ି ଆଣିଛେ କଚାଟା। ଦେଖୁନ୍ ମୁଇଁ ଘରକେ ଆନି ସାରିଲା ପରେ ଧୁଇଦେଲି, ଭଲସେ ଧୁଇଦେମା 2-3 ଥର। ଦେଖୁନ୍ ଏଛେନ୍ କଢ଼େଇରେ ଟିକେ ଭାଜିଦେମା। କଢ଼େଇରେ ହାଲକା ଭାଜିଦେଲେ ଟିକେ ଲାଲ କଲର୍ ହେଇଯିବା, ଗୋଟେ ଜାଗାରେ ବାହାର କରିଦେମା। ଦେଖୁନ୍ ଭାଜିଦେଲି, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଗୋଟେ ଜାଗାରେ କାଢ଼ିଦେବି। 2ଟା ଆଲୁ ବଡ଼ ବଡ଼ ଦେଖୁ ଛାଛି କରି ନେଇଯାଇଛେ ମୁଇଁ, ବଡ଼ ବଡ଼ ପିସ୍ କରିକିନା ଛାନିଦେମା। ଟିକେ ଟିକେ ହଳଦୀ ଦେଇକିନା ମିଶେଇଦେମା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଫେର୍ ଗୋଟେ ଜାଗାରେ ବାହାର କରିଦେମା। ଦେଖୁନ୍ ମୁଇଁ ବାହାର କରିଦେଲି। ସେନ୍ ପିଆଜ ଟିକେ ଦେଇକିରି ଦେଖୁନ୍ ମସଲା ମୁଇଁ ରେଡ଼ି କରିଛେ। ଅଦା, ଜିରା, ମିର୍ଚା, ଲେସୁନ୍ ଟିକେ ଦେଇକିରି ଇଆଡ଼େ ଚିଙ୍ଗଡ଼ିକେ ଛାନିକି ରଖିଦେଇଛେ, ଆଲୁକେ ଛାନିକି ରଖିଦେଇଛେ। ଦେଖୁନ୍ ଟମାଟର 2ଟା ଛୋଟ ଛୋଟ କାଟି ନେଇଯାଇଛେ। ପିଆଜ ଟିକେ ଲାଲ ହେଇଗଲା ପରେ ମସଲାକେ ଦେଇଦେମା। ଖରା ମାସ ଥରେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ସି। କାହାର କାହାର ଚିଙ୍ଗଡ଼ି ଫେଭରେଟ୍ଟା ବତାବେ। ଦେଖୁନ୍ ମସଲା ଦେଇଦେଲି। ମସଲାଟା ଟିକେ ଲାଲ ହେଇଗଲା ପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଟିକେ ମିଟ୍ ମସଲା, କାଶ୍ମୀରୀ ହଳଦୀ, ଟିକେ ନୁନ୍ ଦେଇକିରି ମିଶେଇଦେମା। ଦେଖୁନ୍ ସାଇଡ଼୍ ସାଇଡ଼୍ ଆଡ଼ୁ ଟିକେ ତେଲ ଛାଡ଼ଲା ପରେ ଆମେ ଆଲୁକେ ଛାଡ଼ିଦେମା। ମସଲା ଭଲସେ କଷି ହେଇଗଲା। ଦେଖୁନ୍ ମୁଇଁ ଆଲୁ ଛାନିକି ରଖିଥିଲି, ଏଟାକେ ଛାଡ଼ିଦେଲି। ଦେଖୁନ୍ ମସଲା ଟିକେ ସାଇଡ଼୍ ଆଡ଼ୁ ତେଲ ଛାଡ଼ଲାନ, ଯେନ୍ ଟମାଟର 2ଟା ଯେନ୍ କାଟିକିନା ରଖିଥିଲି ସେଟାକେ ଦେଇଦେଲି। ଯେନ୍ ଟିକେ ମିଶେଇଦେମା। ଆମ ଟମାଟର ବି ସଫ୍ଟ ହେଇଗଲାନ, ଆଲୁ ବି ସିଝିଗଲାନ। ଟିକେ ପାଏନ୍ ଦେଇଦେମା। ଦେଖୁନ୍ ପାଏନ୍ଟା ଟିକେ ଫୁଟିଗଲା ପରେ ଟିକେ ମିଶେଇଦେମା ସବୁଆଡ଼େ, ଟିକେ ଢାପିଦେମା। ଦେଖୁନ୍ ପାଏନ୍ଟା ଟିକେ ବଲକି ଗଲା ପରେ ଆମେ ଛାନିକିରି ରଖିଥିମା ଚିଙ୍ଗଡ଼ିକେ ଛାଡ଼ିଦେମା। ଗରମ ଗରମ ଭାତରେ ସର୍ଭ କରୁନ୍, ଖାଉନ୍, ବହୁତ ଟେଷ୍ଟି ଲାଗ୍ସି। ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନ୍। ଦେଖୁନ୍ ହେଇଗଲା, ଗୋଟେ ଜାଗାରେ ଆମେ କାଢ଼ିଦେମା। ହେଇଗଲା ଆମର ଚିଙ୍ଗଡ଼ି ତୁନ୍ ରେଡ଼ି।